ମଣିଷ ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରିପାରେ ନା। ସେଥିପାଇଁ ଆଜି ଧର୍ମଭିତ୍ତିକ ଯୁଦ୍ଧ ଲାଗି ରହିଛି। ଏଭଳି ପରିସ୍ଥିତିରେ କଳିଯୁଗର ଶେଷ ଭାଗରେ ପରମାତ୍ମା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆବିର୍ଭାବ ମଣିଷର ସମସ୍ତ ପ୍ରକାର ଈଶ୍ୱର ସମ୍ବନ୍ଧୀୟ ବିଶ୍ୱାସକୁ ଦୂରୀଭୂତ କରି ରଖିଛି। ତାଙ୍କର ଆଲୋଚନା, ଆଚରଣ ଏବଂ ବାଣୀ ମାଧ୍ୟମରେ ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବାଲେଶ୍ୱରରୁ ଆଗତ ଉପେନ୍ଦ୍ର ଭାଇ। ସେ ଆଜି ଆମର ପ୍ରଶ୍ନର ଉତ୍ତର ଦେବେ। ପ୍ରଶ୍ନ ହେଉଛି, ଈଶ୍ୱର କିଏ? ଈଶ୍ୱରଙ୍କୁ ଆମେ ଚିହ୍ନିବା କିପରି? ଈଶ୍ୱରଙ୍କୁ ଆମେ ଜାଣିବା କିପରି? ଆମେ ଉପେନ୍ଦ୍ର ଭାଇଙ୍କ ସହିତ କଟକ ସତ୍ସଙ୍ଗ ବିହାରରେ ଆଲୋଚନା କରିଥିଲୁ। ସିଧାସଳଖ ଭାବରେ ତାଙ୍କରି ପାଟିରୁ ଏସବୁ ଉତ୍ତର ଜାଣିବା। ଚାଲନ୍ତୁ, ଆମେ ସ୍ୱାଗତ କରିବା ଉପେନ୍ଦ୍ର। ସ୍ୱାଗତ କରୁଛି ସେ ବ୍ୟକ୍ତିକୁ ଯିଏ ଆଜି ଈଶ୍ୱର ସମ୍ବନ୍ଧୀୟ ଆମ ପାଖରେ ଉତ୍ତର ରଖିବେ। ଈଶ୍ୱର କିଏ? ଉପେନ୍ଦ୍ର ଭାଇ, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ପ୍ରଥମ କୋଶ୍ଚିନ୍, ଈଶ୍ୱର କିଏ? ମଣିଷ ଜାଣିନି, ସାଧାରଣ ମଣିଷଟିଏ ଜାଣିନି ଭଗବାନ କିଏ, ଈଶ୍ୱର କିଏ। ତା ଉପରେ ଆପଣଙ୍କର କ'ଣ ମତ ରହିବ? ଈଶ୍ୱର ସମ୍ବନ୍ଧରେ ଜ୍ଞାନ ଆହରଣ କରିବାକୁ ହେଲେ ବା ତାଙ୍କ ବିଷୟରେ ଜାଣିବାକୁ ହେଲେ ପ୍ରଥମେ ଈଶ୍ୱରଙ୍କୁ ଚିହ୍ନିବା ଦରକାର। ଜଣ ଯଦି ଆମେ ନ ଚିହ୍ନି ପାରୁଛେ, ତାହେଲେ ତା ବିଷୟରେ ଆମେ ଜାଣିବୁ? ତେଣୁ ଏ ମଣିଷ ଆଜି ଈଶ୍ୱରଙ୍କୁ ଚିହ୍ନିନି, ସେଥିପାଇଁ ତା ସମ୍ବନ୍ଧରେ ଜ୍ଞାନ ନାହିଁ। ତେଣୁ ପ୍ରଥମେ ଆମକୁ ଚିହ୍ନିବାକୁ ପଡ଼ିବ ଈଶ୍ୱର କିଏ। ତେଣୁ ଚିହ୍ନିବାକୁ ହେଲେ ଦୁଇଟି ଜ୍ଞାନର ଦକ୍ଷତା ଦରକାର। ଗୋଟେ ହେଲା ଆତ୍ମଜ୍ଞାନ ଆଉ ଗୋଟେ ସଦ୍ଜ୍ଞାନ। ଏଇ ଆତ୍ମଜ୍ଞାନ ଆଉ ସଦ୍ଜ୍ଞାନ ଯିଏ ଆହରଣ କରି ନେବ, ସେ ଈଶ୍ୱରଙ୍କୁ ଚିହ୍ନି ପାରିବ। ଆଚ୍ଛା ଭାଇ, ଆମକୁ କୁହନ୍ତୁ, ଆତ୍ମଜ୍ଞାନ କ'ଣ ଆଉ ସଦ୍ଜ୍ଞାନ କ'ଣ? ଆତ୍ମଜ୍ଞାନ ହେଲା ଯେଉଁ ଜ୍ଞାନ ବଳରେ ନିଜକୁ ଚିହ୍ନିବ, ତାକୁ ଆତ୍ମଜ୍ଞାନ କୁହାଯାଏ। ଆଉ ଯେଉଁ ଜ୍ଞାନ ବଳରେ ଈଶ୍ୱରଙ୍କୁ ଚିହ୍ନିବ, ତାଙ୍କୁ ସଦ୍ଜ୍ଞାନ ବା କୁହାଯାଏ ବା ଦିବ୍ୟ ଜ୍ଞାନ କୁହାଯାଏ। ଗୋଟେ ସାଧାରଣ ମଣିଷ ଭାଇ ଏସବୁ କଥା କେମିତି ବୁଝିବ? ସେଥିପାଇଁ ତାକୁ ପ୍ରଥମେ ଈଶ୍ୱରଙ୍କ ପାଖକୁ ଆସିବ। ଈଶ୍ୱର ହିଁ ସବୁ ଜଣାଇଛନ୍ତି। ତାଙ୍କ ପାଖକୁ ନ ଆସିଲେ କିଛି ହେବ ନାହିଁ। ତେଣୁ ଏ ଯେଉଁ ଆତ୍ମଜ୍ଞାନ, ପ୍ରଥମେ ଜାଣିବା ଆତ୍ମଜ୍ଞାନ କ'ଣ। ମନେକର ମୁଁ କିଏ, ଆଗେ ଚିହ୍ନିବା ଦରକାର ମୁଁ କିଏ। ଯେମିତି ଏଇଟା ମୋର କପ୍, ମାନେ ଏଇ କପ୍, ସାର୍ଟଟା ମୋର, କପଡ଼ାଟା ମୋର, ଏ ହାତଟା ମୋର, ଏ ଗୋଡ଼ଟା ମୋର, ଏ ଦେହଟା ବି ମୋର, ଏ ସବୁ ତ ମୋର। ମୋର ଗାଡ଼ି, ମୋର ଘର, ମୋର କୋଠା, ସବୁ ମୋର। ତାହେଲେ ମୁଁ କିଏ, ଏଇଟା ଜାଣିବା ଦରକାର। ଏଇଟା ସବୁ ମୋର, ତାହେଲେ ମୁଁ କିଏ? ଯେମିତି ଗାଡ଼ି ବା ଜମି, ସେମିତି ମୋ ଦେହଟା। ଯେମିତି କପଡ଼ା ମୁଁ ଆଜି ପିନ୍ଧୁଛି, ଯେତେବେଳେ ନଷ୍ଟ ହେଉଛି ଆଉ ଗୋଟେ ବଦଳାଉଛି, ଏ ସେମିତି ଶରୀର। ତାହେଲେ ଏଇଟା ସବୁ ମୋର, ମୋ ସମ୍ପତ୍ତି। ଏ ଶରୀରଟା ଗୋଟେ ମୋର ସମ୍ପତ୍ତି। ତାହେଲେ ମୁଁ କିଏ? ମୁଁ ହେଲି ଆତ୍ମା। ମୁଁ ଗୋଟେ ସୋଲ୍, ମୁଁ ଗୋଟେ ଆତ୍ମା। ପରମାତ୍ମା ମୋତେ ଏଇ ମଣିଷ ଦେହ ଭିତରେ ପ୍ରବେଶ କରାଇଛନ୍ତି, ସେଥିପାଇଁ ମୁଁ ମଣିଷ ହେଇଛି। ଏଇଟା ଜାଣିବା, ଏଇଟା ହେଉଛି ଆତ୍ମଜ୍ଞାନ। ଆଉ ସଦ୍ଜ୍ଞାନ, ସଦ୍ଜ୍ଞାନ କ'ଣ ନା ଈଶ୍ୱରଙ୍କ ସମ୍ବନ୍ଧୀୟ ତଥ୍ୟ ଜାଣିବା ଦରକାର। ଈଶ୍ୱର କିଏ ବା ତାଙ୍କର ମାନେ ସୃଷ୍ଟିର ରଚନା କେମିତି ହେଲା, ପ୍ରଥମେ ଈଶ୍ୱରଙ୍କୁ ଜାଣିବା ଦରକାର। କେମିତି ଜାଣିବା ନା ଦେଖନ୍ତୁ, ଏଇ ସୃଷ୍ଟି ଯେତେବେଳେ ରଚନା ହେଲା, ଇଏ ଗ୍ରହ ନକ୍ଷତ୍ର, ଲକ୍ଷ ଲକ୍ଷ କୋଟି ସୂର୍ଯ୍ୟ, ଚନ୍ଦ୍ର ଇତ୍ୟାଦି ସବୁ ସୃଷ୍ଟି ହେଲା। ଏ ମଣିଷ, ଜୀବଜନ୍ତୁ ଏ ସୃଷ୍ଟି ହେଲା। ଏ ସ୍ରଷ୍ଟା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆମେ ସମସ୍ତେ ଜାଣିଛନ୍ତି ଭଗବାନ ତିନିଟା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସିଏ ହେଲେ ଅଦୃଶ୍ୟ, ତାଙ୍କୁ କେହି ଦେଖନ୍ତି ଦେଖିପାରିବେ ନାହିଁ। ଏ ତିନି ଜଣଙ୍କ ଭିତରେ ଥ୍ରୀ ଇନ୍ ୱାନ୍ ହେଇକି ପରମାତ୍ମା ସୃଷ୍ଟି ହେଲେ। ସେ ହେଲେ ପରମାତ୍ମା, ଯିଏକି ସେ ସୂକ୍ଷ୍ମ। ପରମାତ୍ମା ହେଉଛନ୍ତି ସୂକ୍ଷ୍ମ, ତାଙ୍କୁ ଦେଖି ହେବ ନାହିଁ। ସେ ନିରାକାର, ତାଙ୍କର ଆକାର ନାହିଁ। ସେ ଗୋଟେ ଯେମିତି ଆତ୍ମାଙ୍କର ଯିଏ ପ୍ରମୁଖ ହେଉଛନ୍ତି ପରମାତ୍ମା, ଯିଏ ଆତ୍ମାମାନଙ୍କୁ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ପରମାତ୍ମା। ତେଣୁ ପରମାତ୍ମାଙ୍କୁ ଦେଖି ହେବ ନାହିଁ। ତେଣୁ ସିଏ ଜୀବଜନ୍ତୁ ସୃଷ୍ଟି କଲେ। ଯେତେବେଳେ ପୃଥିବୀ ସୃଷ୍ଟି କଲେ, ଜୀବଜନ୍ତୁ ସୃଷ୍ଟି କଲେ, ବିଭିନ୍ନ ପ୍ରକାର ଜୀବଜନ୍ତୁ ସୃଷ୍ଟି କରିଛନ୍ତି। ତାପରେ ସିଏ ଏମିତି ଏକ ଜୀବ ସୃଷ୍ଟି କଲେ ଯେଟା ତାଙ୍କ ଭଳିଆ, ଯେଉଁ ତାଙ୍କ ଫିଗର, ତାଙ୍କ ଭଳିଆ ଗୋଟେ ଜୀବ ସୃଷ୍ଟି କଲେ, ସେଇଟା ହେଉଛି ମଣିଷ। ବୁଝିଲେ କି? ସେ ମଣିଷ ସୃଷ୍ଟି କଲେ ଏବଂ ଦୁଇଟା ପାର୍ଟରେ ସୃଷ୍ଟି କଲେ, ଜୀବ ଆଉ ଗୋଟେ ମଣିଷ। ମଣିଷ ହେଲା ଶ୍ରେଷ୍ଠ ଜୀବ, ଆଉ ଜୀବଜନ୍ତୁ ହେଲେ ଅଲଗା। ଜୀବ ଦୁଇ ଭାଗରେ ବିଭକ୍ତ, ଗୋଟେ ମଣିଷ ଆଉ ଗୋଟେ ଅଦର। ମଣିଷର ଶରୀରଟା ତିନି ଭାଗରେ ବିଭକ୍ତ। ପରମାତ୍ମା ସୃଷ୍ଟି କଲେ ତିନି ଭାଗରେ ବିଭକ୍ତ। କ'ଣ ନା ଶରୀର, ଆତ୍ମା ଆଉ ଗୋଟେ ମନ। କିନ୍ତୁ ଅଲଗା ଜୀବଜନ୍ତୁଙ୍କର ତାଙ୍କର ଶରୀର ଅଛି, ଆତ୍ମା ଅଛି, ମନ ନାହିଁ। ସେମାନଙ୍କର ପରିଚାଳନା କରୁଛି ଡାଇରେକ୍ଟ ଆତ୍ମା। ସେମାନେ ପରମାତ୍ମାଙ୍କୁ ଡାଇରେକ୍ଟ ଜାଣିନେବେ, ଦେଖିକି ଜାଣିନେବେ, କିନ୍ତୁ ଧରିପାରିବେ ନାହିଁ। କିନ୍ତୁ ମଣିଷରେ, ମଣିଷକୁ ପରିଚାଳନା କରୁଛି ତାର ମନ, ଆତ୍ମା ପରିଚାଳନା କରୁନାହିଁ। ଯେହେତୁ ମନ ପରିଚାଳନା କରୁଛୁ, ତେଣୁ ମନ ଜାଣିନାହିଁ ପରମାତ୍ମା କିଏ। ତେଣୁ ଆତ୍ମା ଜାଣିଛି ପରମାତ୍ମା କିଏ। ତେଣୁ ମନର ସେପାରେଟ୍ ଗୋଟେ କାମ ଦେଲେ ଯେ ମନର କାମ ଓନ୍ଲି ହେଲା ସେ ଆତ୍ମାକୁ ନେଇ ପରମାତ୍ମାଙ୍କ ପାଖରେ ପହଞ୍ଚାଇବ। ଯେତେବେଳେ ଆତ୍ମାକୁ ନେଇ ପରମାତ୍ମା ପାଖରେ ପହଞ୍ଚେଇ ପାରୁନାହିଁ ଗୋଟେ ଲୋକ, ତାହେଲେ ସିଏ ସେ ଦେହ ଯେତେବେଳେ ନଷ୍ଟ ହେଇଯିବ, ସେତେବେଳେ ସେ ଆଉ ପରମାତ୍ମା ପାଖକୁ ଯାଇପାରିବ ନାହିଁ। ସିଏ ଆଉ ପରମାତ୍ମାଙ୍କ ପାଖକୁ ଯାଇପାରିବନି କି ତାଙ୍କର କଣ୍ଡିସନ୍ ଅନୁସାରେ ସେ କାମ ଫେଲ୍ କଲା ବୋଲି ସିଏ ଦ୍ରୋହୀ ହେଇଯିବ, ପରମାତ୍ମା ଦ୍ରୋହୀ ହେଇଯିବ ଆଉ ଈଶ୍ୱର ଦ୍ରୋହୀ।